ॐ नमो भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवी सरस्वती व्यासं तत्समयमुदीरयेत्। मूकं करोति वाञ्छनं पङ्गुलङ्घयते गिरिं यत्कृपातमहं वन्दे परमानन्दमाधवम्। श्रीगणेशाय नमः। प्रथम स्कंद प्रथम अध्याय। नमोई नृसिंह चरण अनादि परम कारण, जाबिनु आदि मध्य अंत विचारे न घटे जगत। इंद्रिय अर्थ जे जाणई स्वते जे नित्य प्रकाशई, आनंद मने वेद सार ब्रह्मांडे जे कला विस्तार। जार स्वरूप हृदय चिति वेद पुरुषे न जानती, मृत्तिका विकार जे मंत जलरे हुई कल्पित। जले उपल बुद्धि करी मृग तृष्णारे जेने बारी, रूप रूप स्थिति तिनि जार गोचर अनुमानी। स्वभावे नहे से मंत ए संख्या जोगींकर मत। आत्म प्रकाशे सदा थाई निरस्त कुहक बोलाई, सत्य परमानंद हरि जाहार भावे भवुतरी। एमंते सत्य रूप जार तापादे मोर नमस्कार। तार चरणे नित्य ध्यान करी तरंती सर्वजन। से कृष्ण पाद हृदय धरी प्रबंधे गीत नाद करी। अशेष जगत रहिते बनई दास जगन्नाथे। निर्मल मुनिकर मते हरिचरित भागवते। कहिबी अछि जेते गुण सुजने सावधाने शुण। नाही ताहांक अहंकार सहिष्णु भूते दयापर। कपट धर्म जार नाही स्वभावे संत से बोलाई। से साधु जनकर धर्म माया वर्जित शुद्ध कर्म। तांक विचारे धर्म जेते शुण कहिबा दृढ़ चिते। लक्ष्य लक्ष्य जेते प्राणी बोध विचारे परिमाणी। से धर्म जहि अनुमानी एणे संसारे जेते ज्ञानी। से वस्तु अच्छी जहि पुरी जहा चिंतती ब्रह्मचारी। श्रवण मात्रे मोक्ष पाई तापति त्रय क्षय पाई। हृदय बसई तक्षण अनादि प्रभु नारायण। एणु अधिक अन्य ग्रंथे कृपय जन ए जगते। एणु ए भागवत जेहि श्रवण मात्रे भक्ति होई। ए भागवतर महिमा के चिंती पारे गुण सीमा। सकल शास्त्र फल एहि श्री भागवत नाम जेहि। सकल वेद होई वृक्षे फल फलिले अंतरिक्षे। केते हे दिने पाची तले वृक्ष पड़िले वायु बले। सुख दाहिले ताहा देखी पक्षी को संगत उपेखी। तो से अधर क्षत कला भितरे सुरंग दिशिला। तहु गिड़िला रस सार किय बा देवा पटांतर। अमृत निंदे साधु पुणे सुजने पीब अनुक्षणे। आनंदे कर सुधा पान जेणे पाइब दिव्य ज्ञान। ए चारि वेदंकर मूल निगम वृक्षर ए फल।
ପିବ ଜୀବନ୍ତ ଅନ୍ତ ଯାଏ, ଯେବେ ବଣ୍ଟିବ ମାୟା ମୋହେ। ଏବେ ଆସୁଣ ସାଧୁ ଜନେ, ହରିଚରିତ ସୁଧ ମନେ। ସର୍ବଦେବଙ୍କ ରମ୍ୟ ସ୍ଥାନ, ନାମ ଯେ ନୈମିଷାରଣ୍ୟ। କଳିର ଆଗମନ ଦେଖି, ମୁନିଏ ସ୍ଥାନ ଉପଲକ୍ଷୀ। ସୌନକ ଆଦି ମୁନି ଗଣେ, ମିଳିଲେ ନୈମିଷାରଣ୍যେ। କଳିକୂଳ ସଭୟ କରି, ମୁନିଏ ଏକାନ୍ତେ ବିଚାରି। ସଂକଳ୍ପ କରି ଏତେ ତୁଲେ, ସହସ୍ର ଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭପ୍ରଦ ବାଞ୍ଛା, ସ୍ୱର୍ଗାଦି ଲୋକେ କଲେ ଇଚ୍ଛା। ସକଳେ ମିଳି ପ୍ରାତଃ କାଳେ, କର୍ମ ସମ୍ପାଦିଲେ ଅନଳେ। ସୁତ ମୁନିକି ପୂଜା କରି, ବସିଲେ ସକଳେ ଆବୋରି। ସକଳ ମୁନି ସୁଧ ମନେ, ପୁଛିଲେ ଅମୃତ ବଚନେ। ଋଷିଗଣ ଉବାଚ, ହେ ସୁତ ଶୁଣ ସାବଧାନେ, ତୁମ୍ଭ ମହିମା ଅନୁମାନେ। ସର୍ବପୁରାଣ ଇତିହାସ, ଶୁଣିଲୁ ତୁମ୍ଭର ସକାଶ। ସଂସାରେ ଧର୍ମଶାସ୍ତ୍ର ଯେତେ, ସର୍ବଗୋଚର ତୁମ୍ଭ ମତେ। ବେଦବିଦଙ୍କ ମଧ୍ୟରେ ଶ୍ରେଷ୍ଠ, ଯେ ବ୍ୟାସ ମୁନି ତପୋନିଷ୍ଠ। ତାହାଙ୍କ ଶିଷ୍ୟ ଅଟ ତୁମ୍ଭେ, ଏକଥା ଭଲେ ଜାଣୁ ଆମ୍ଭେ। ପୂର୍ବେ ଯେ ଥିଲେ ବ୍ରହ୍ମ ମୁନି, ତାଙ୍କ ବଚନ ତୁମ୍ଭେ ଶୁଣି। ସକଳ ଶାସ୍ତ୍ର ତୁମ୍ଭ ତହିଁ, ବେଦ ପୁରାଣେ ଯେତେ କେହି। ବ୍ୟାସଙ୍କ ଅନୁଗ୍ରହ ଘେନି, ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦଇବେ ଅଛି ଏହି ମତ, ଯେ ଶିଷ୍ୟ ଗୁରୁରେ ଭକତ। ଶିଷ୍ୟ ଭକ୍ତିରେ ଦୟା ବହେ, ସକଳ ଗୁଢ଼ିତ୍ୱ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ, ପ୍ରକାଶ ଆମ୍ଭର ଅଗ୍ରତେ। ନିଶ୍ଚୟ ଏକାନ୍ତ ଶ୍ରେୟ ଯେତେ, ଏ ଜୀବ ତରିବ ଯେ ମନ୍ତେ। ଯେଣେ ତୁଟଇ ବିଷ୍ଣୁ ମାୟା, କହ ଆମ୍ଭକୁ ଯେବେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ, ଅଳ୍ପ ଆୟୁଷ ପରିମାଣୀ। ସ୍ୱଭାବେ ମନ୍ଦମତି ହୋନ୍ତି, ପ୍ରାଣୀଙ୍କ ଉପଦ୍ରବ ଚିନ୍ତି। ଯୁଗ ବ୍ୟଭାରେ ପରିମାଣ, ସକଳ ଧର୍ମ ତୁମ୍ଭେ ଜାଣି। ଏ ପ୍ରଶ୍ନ ଶୁଭେ ଆମ୍ଭ ମତେ, ସାର ଉଦ୍ଧାରି ଦୃଢ଼ି ଚିତେ। କହ ସଂସାରେ ପ୍ରାଣୀଙ୍କର, ଯେମନ୍ତେ ମାୟାରୁ ନିସ୍ତାର। ଯେଣେ ପ୍ରସନ୍ନ ହୋଇ ହରି, ଏ ଜୀବ ଆତ୍ମାକୁ ଉଦ୍ଧାରି। କର ଏ ମାୟାରୁ ନିସ୍ତାର, ଏ ଜୀବମାନଙ୍କୁ ଉଦ୍ଧାର। ତୁମ୍ଭେ ପ୍ରସନ୍ନେ ଯୋଗ ବେଳେ, ପ୍ରକାଶ କର ମହି ତଳେ। କି ପ୍ରୟୋଜନ ଜଗନ୍ନାଥ, ଦେବକୀ ଉଦରେ ସମ୍ଭୂତ। ସେ ହେତୁ କହ ଶୁଦ୍ଧ ଚିତ୍ତେ, ଆମ୍ଭେ ପଚାରୁ ଜନହିତେ। ସଂସାରେ ଯାର ଅବତାର, ପ୍ରାଣୀ ମଙ୍ଗଳ ବୃଦ୍ଧି କର। ଜଗତ ପାର ସେ ଚରିତ, ତୁମ୍ଭେ ତା ବର୍ଣ୍ଣେ ସମର୍ଥ। ଘୋର ସଂସାରେ ପ୍ରାଣୀ ପଡ଼ି, ଆତ୍ମା ନିସ୍ତାର ପଥ ହୁଡ଼ି। ଯାହାର ନାମ ଉଚାରିଲେ, ସଙ୍କଟୁ ତରି ଯାନ୍ତି ଭଲେ। ଯେ ଭୟ ଜୀବ ତେଜ ହରେ, ସେ ହରି ନାମ ଶୁଣି ଡରେ। ଯାର ଚରଣେ ଆଶ୍ରା କରି, ପବିତ୍ର ହୁଅନ୍ତି ବ୍ରହ୍ମଚାରୀ। ଶୁଦ୍ଧ କରନ୍ତି ସର୍ବଜନେ, ଗଙ୍ଗା ଯଶନେ ସ୍ନାନ ପାନେ। ଯାହାର ଯଶ ପୁଣ୍ୟ ଶ୍ଲୋକେ, ସୁଖେ ଗୁଣନ୍ତି ଜ୍ଞାନୀ ଲୋକେ। କଳି କଳୁଷ ନ ଲଗାଇ, କେବେ ନ ତରେ ଏହା ଗାଇ। ଯା ଯଶ ଗାଇ ମୁନି ଗଣେ, ସୁଖେ ତରନ୍ତି ଭବ ବଣେ। ଯେ ହରି ବ୍ରହ୍ମା ଭିତରେ, ଲୀଳା ସରାଗେ ଅବତରେ। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ,
କି ରୂପେ କରତା ପ୍ରକାଶ ମତ୍ସ୍ୟାଦି ଅବତାର ମାନ ଧରିଣ ପ୍ରଭୁ ଭଗବାନ ଆତ୍ମାର ଯୋଗ ମାୟା ବେଳେ ବିହରେ ଅବନି ମଳେ ସେ ହରି ସ୍ୱଚ୍ଛ ଶୁଭ କଥା କହ ହେ ସୁତ ଧର୍ମ ଜ୍ଞାତା ତାର ମହିମା ଶୁଣି ନିତ୍ୟ ତୋଷଣ ଲଘୁ ଆମ୍ଭ ଚିତେ ଜିହ୍ୱା ଯେ ସନ ସୁଧାରସ ଇବନ୍ତେ ନୁହ ହି ସନ୍ତୋଷ ଅନନ୍ତ ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି କପଟେ ନର ରୂପ ଧରି ଅତି ମାନୁଷ କର୍ମ କରି କଳି ଆଗମ ଆମ୍ଭ ଦେଖି ସକଳ ସମ୍ପଦ ଉପେକ୍ଷି ଏ ପୁଣ୍ୟ କ୍ଷେତ୍ରେ ଶୁଭ କ୍ଷଣେ କୃଷ୍ଣର କଥା ଅନୁକ୍ଷଣେ କରି ତରିବୁ ବିଷ୍ଣୁ ମାୟା ଭମୁନି ତୁମ୍ଭେ କର ଦୟା ଆମ୍ଭର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲୁ ତୁମ୍ଭ ମେଳେ ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ ଏ ଜଳୁ ତୁମ୍ଭେ କର ପାର ବୋଇତେ ଯେହ୍ନେ କର୍ଣ୍ଣଧାର ଯେ ହରି ବ୍ରହ୍ମା ବଳ ସର୍ବଦେବଙ୍କ ଆଦି ମୂଳ ଧର୍ମ କବଚ ଯାର ଅଙ୍ଗେ ସୁଖେ ବିହରେ ନାନା ରଙ୍ଗେ କଳି ଆଗମେ ଭଗବାନ ଗମିଲେ ଆପଣା ଭୁବନ ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ ଏ କଥା କହ ମୁନିବର ଆମ୍ଭ ସଂଶୟ ଯାଉ ଦୂର ଏମନ୍ତେ ନଈ ମିଶ ବନେ ସର୍ବମୁନିଙ୍କ ସନ୍ନିଧାନେ ସୌନକ ଆଦି ମୁନି ଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ ସୁଜନ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟ संहितायां प्रथमस्कन्धे नैमिषोपाख्याने प्रथमोऽध्यायः।